ବିଶ୍ୱ ପାରମ୍ପରିକ ଆଦିବାସୀ ଦିବସ ପାଳିତ। ଆଦିବାସୀ ଭାଷା, ସଂସ୍କୃତି ଓ ଜୀବିକାର ସୁରକ୍ଷା ହିଁ ପ୍ରକୃତି ସୁରକ୍ଷା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ପୌରକେଲା ପଞ୍ଚାୟତ ତେରେକେଲାଠାରେ ଇଣ୍ଡୋ ଗ୍ଲୋବାଲ ସୋସିଆଲ ସର୍ଭିସ ସୋସାଇଟି ପକ୍ଷରୁ ବିଶ୍ୱ ପାରମ୍ପରିକ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ କେତକି ରଣା, ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ଗୌଡ଼, ଗାଁ ଝାଙ୍କର ଇନ୍ଦ୍ରମଣି କହଁର, ଗ୍ରାମ ବିକାଶ କମିଟି ସଭାପତି କ୍ଷୀର ଧାରୁଆ ପ୍ରମୁଖ ଯୋଗଦେଇ ଆଦିବାସୀ ଭାଷା, ସଂସ୍କୃତି ଓ ଜୀବିକାର ସୁରକ୍ଷା ହିଁ ପ୍ରକୃତି ସୁରକ୍ଷା ବୋଲି କହିଥିବା ବେଳେ ପୃଥିବୀ ହେଉଛି ଆମର ଏବଂ ଆମେମାନେ ଏହାର ସୁରକ୍ଷା କରିବୁ ବୋଲି ଗ୍ରାମର ଝାଙ୍କର କହିଥିବା ବେଳେ କାର୍ଯ୍ୟକ୍ରମ ଅଧିକାରୀ ଅରୁଣ କୁମାର ଗୌଡ଼ ବିଶ୍ୱର ଆଦିବାସୀ ଗୋଷ୍ଠୀ, ସେମାନଙ୍କ ଭାଷା ଓ ଜୀବନଶୈଳୀ ତଥା ଓଡ଼ିଶାରେ 62 ପ୍ରକାର ଆଦିବାସୀ ଗୋଷ୍ଠୀ ଓ ସେଥିମଧ୍ୟରୁ 13 ପ୍ରକାର ଆଦିମ ଆଦିବାସୀ, 21 ପ୍ରକାର ଆଦିବାସୀ ଭାଷା, 74 ପ୍ରକାର କଥିତ ଭାଷା ଥିବା ଉପରେ ଚର୍ଚ୍ଚା କରିଥିଲେ। ସ୍ଥାନୀୟ ସମ୍ବଳ ଆଧାରିତ ଜୀବିକା, ଜଙ୍ଗଲ, ସର୍ବସାଧାରଣ ଜମି, ଖାଦ୍ୟଶସ୍ୟ ଆଧାରିତ ଚାଷ ବ୍ୟବସ୍ଥା, ନିଜସ୍ୱ ଶାସନ ବ୍ୟବସ୍ଥା ମାଧ୍ୟମରେ ଜଳ ଜଙ୍ଗଲ ଜମି ପରିଚାଳନା ପାଇଁ ସର୍ବସମ୍ମତିରେ 11 ଦଫା ଦାବିପତ୍ର ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବାକୁ ନିଷ୍ପତ୍ତି କରାଯାଇଥିଲା। ଜହିରେ ଆଦିବାସୀ ଭାଷାରେ ଶବ୍ଦକୋଷ, ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଆଦିବାସୀଙ୍କ ଗ୍ରାମ ଶାସନ ଆଧାରିତ ଶାସନ ବ୍ୟବସ୍ଥା ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାକର୍ମୀ ଜଗଦୀଶ ରଣା, ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ୱାର୍ଡ ମେମ୍ବର ରେବତୀ ପାତ୍ର, ବାହାଦୁର ଧାରୁଆ, ଉଗ୍ରସମ ଧାରୁଆ, ଅନିରୁଦ୍ଧ ପଟେଲ, ପଦ୍ମାବତୀ ଦଣ୍ଡସେନା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ଜିଲ୍ଲା ଖବର।